ମତେ ନୁହେଁ, ଗାଁରେ ଅନେକ ଲୋକଙ୍କୁ ସେମାନେ ମାରିଛନ୍ତି, ତାର ପ୍ରମାଣ ଗାଁ ଲୋକ। ଗାଁ ଲୋକ କେହି ପାଟି ଖୋଲିବେନି ଆଜ୍ଞା, ଯିଏ ପାଟି ଖୋଲିବେ ସେଠି ସେଠି ସେମାନେ ମରା ହେବେ। ଅନେକ ଲୋକଙ୍କୁ ରକ୍ତାକ୍ତ କରିଛନ୍ତି। ମୋତେ ଖରାପ ଲାଗୁଛି ନିଜ ଭାଇମାନଙ୍କ ବିଷୟରେ କହିବା ପାଇଁ। ନା ସୀତାମଣି ପ୍ରଧାନ, ମୋ ବାପାଙ୍କ ନାଁ ସୁଦର୍ଶନ ପ୍ରଧାନ, ଆମ ଘର ଦେଉଳବସ୍ତ, ଜଟଣୀ ଥାନା, ଖୋର୍ଦ୍ଧା ଜିଲ୍ଲା। ଆଜ୍ଞା, 2014 ଜାନୁଆରୀ 17 ତାରିଖକୁ ମୋ ଦେଉଳବସ୍ତ ମୋ ଗାଁକୁ ମୁଁ ଫେରିପାରୁନି ଆଜ୍ଞା। ମୋ ଭାଇମାନେ ମୋତେ ସେଠି ମର୍ଡ଼ର କରିବା ପାଇଁ ଯାଉଥିଲେ। ମୋର ଜିନିଷପତ୍ର ସବୁ ପୋଡ଼ି ଦିଆଯାଇଛି, ମୋର ଲୁଗାପଟା ସବୁ ପୋଡ଼ି ଦିଆଯାଇଛି 2014 ମସିହାରେ। ତେଣୁକରି ମୁଁ, କାରଣ ମୋ ଜେଜେବାପାଙ୍କର କିଛି ସମ୍ପତ୍ତି ରହିଛି, ମୁଁ ବଞ୍ଚିଲେ ମୋ ସମ୍ପତ୍ତିର ଅଧିକାର ମାଗିବି। ଗୋଟେ ବିଲରେ ଯଦି ମୁଁ ସମ୍ପତ୍ତିର ଅଧିକାର ମାଗିବି, ସେ ବିଲରେ କ'ଣ ଚାଷ ହୋଇପାରିବ? ସେଥିପାଇଁ ସେମାନେ ମୋତେ ମର୍ଡ଼ର କରିବା ପାଇଁ ନେଇ ବହୁତ ଥର ଚେଷ୍ଟା କରିଛନ୍ତି। 2023 ମସିହାରେ ଟ୍ରେନ୍ ଲାଇନ୍କୁ ମୋତେ ନେଇଥିଲେ, ଶହ ଶହ ଲୋକଙ୍କୁ ଘୋଷାଡ଼ିକି ମାରିବା ପାଇଁ, ଯେଉଁଠିକି ସାନ ଭାଇ ଆଉ ଭାଉଜ ମୋତେ ରକ୍ଷା କରିଥିଲେ। ସେଠୁ ମୁଁ ପଳେଇ ଆସିଥିଲି, ଆସିକି ଥାନାର ଦ୍ୱାରସ୍ଥ ହୋଇଥିଲି। ଆଉ ଯେଉଁ ଲୋକଟି ସେଠି ଚାଷ କରିଥିଲା ପମିନା ପତ୍ର, ତା ନାଁରେ ମୁଁ FIR ଦେଇଥିଲି। ଆଉ ପୋଲିସ ତାକୁ ଗିରଫ କରିନଥିଲା। ସେଠି ଶହ ଶହ ପିଲାମାନେ ବି ସେଠି ଲୋକଙ୍କ ଗୋଡ଼ ଧରିଥିଲି, ଶହ ଶହ ଲୋକଙ୍କ ଗୋଡ଼ ଧରିଲା ପରେ ବର୍ତ୍ତମାନ ସେ ଲୋକମାନେ ମୋତେ ବଞ୍ଚାନ୍ତୁ କହିକି ବୋଲେ ଲୋକମାନେ କେହି ବଞ୍ଚାଇ ନଥିଲେ। ଯେଉଁଥିପାଇଁ ଯିଏ ବି ସେଠି ବଞ୍ଚାଇବ ସେମାନେ ସେଠି ହଣା ଖାଇବ। ସେଥିପାଇଁ ଚୁପଚାପ ନିର୍ବାଚନ ପରେ ମୁଁ ପଡ଼ିଥିଲି। ତା ପରଦିନ ମୁଁ ମେଡ଼ିକାଲରେ ଆଡ଼ମିଟ୍ ହୋଇଥିଲି 15 ଦିନ। ତାପରେ ମୁଁ ଥାନାକୁ ଯାଇଥିଲି, ମୁଁ ନ୍ୟାୟ ପାଇନି କେଉଁଠି ଆଜ୍ଞା। ତାପରେ ଗତକାଲି ମୁଁ ସବ୍ ରେଜିଷ୍ଟର ଅଫିସକୁ ଯାଇଥିଲି, ଶୁଣିବାକୁ ପାଇଲି ଜଣେ ବଣିଆ ଲୋକ ମୋ ଜେଜେବାପାଙ୍କର ମୋର ଯେଉଁଠିକି 2005 ଅନୁଯାୟୀ ମୋର ଆଇନଗତ ଅଧିକାର ଅଛି, ତାକୁ ରେଷ୍ଟ କରିବା ପାଇଁ ଯାଉଛନ୍ତି। ମୁଁ ଯାଇକି ସବ୍ ରେଜିଷ୍ଟରଙ୍କୁ ପଚାରିଲି ଯେ ବିରୋଧ କରୁ, ମୋର ବି ଅଧିକାର ଅଛି, ତାକୁ ରେଷ୍ଟ କରନ୍ତୁ ନାହିଁ। ସବ୍ ରେଜିଷ୍ଟର ମୋତେ କହିଲେ କି ଆଉ ତୁମେ କୋର୍ଟରୁ କପି ଆଣ। ଆଜ୍ଞା, ମୁଁ ଜଣେ ମହିଳା, ମୁଁ କାହିଁକି କୋର୍ଟକୁ ଯିବି? ଗୋଟେ ଭାଇଟେ ତ କେବେ କୋର୍ଟକୁ ଯାଉନି, ଗୋଟେ ଭଉଣୀଟେ କାହିଁକି କୋର୍ଟକୁ ଯିବ ସମ୍ପତ୍ତି ଆଣିବା ପାଇଁ? ଏଇଟା କେଉଁଠି ଅଛି? ଏ ସରକାର ଆସିଛନ୍ତି, ନିଶ୍ଚୟ ବଦଳିବେ ଆଇନକୁ, ନିଶ୍ଚୟ ଏକଥା ମହିଳାମାନଙ୍କ ନ୍ୟାୟ ବୁଝିବେ ଆଜ୍ଞା। ତେଣୁକରି ମୁଁ କାହିଁକି ଦୀର୍ଘ 12 ବର୍ଷ ହେଲା ରାସ୍ତା ବୁଝେ, ସରକାର ମୋ କଥା ନିଶ୍ଚୟ ବୁଝେଇବେ। ଆଉ ସେ ଯେଉଁ ରେଷ୍ଟି ତାକୁ ବନ୍ଦ କରିବା ପାଇଁ ମୋର ସରକାରଙ୍କୁ ଅନୁରୋଧ ଆଜ୍ଞା। ତେଣୁକରି ଅନେକ ମହିଳା, ମୁଁ ନୁହେଁ, ଅନେକ ମହିଳା ଏମିତି ମାନେ ଶିକାର ନିର୍ଯାତନା ହେଉଛି, ଯେଉଁଟାକି କେହି ମୁହଁ ଖୋଲି ପାରୁନାହାନ୍ତି। ମୁଁ ଦୀର୍ଘ 12 ବର୍ଷର ପରିବାରକୁ ନ୍ୟାୟ ହେଲେ ବି ମୁଁ ତାକୁ ମୁହଁ ଖୋଲିନି ଆଜ୍ଞା। ଏଇଟା ଗୋଟେ ଖରାପ କଥା, ନିଜ ପରିବାର କଥା ଆସିକି ବାହାରେ କହୁଛୁ। ହେଲେ ଆଜି ମୁଁ ଏଇଥିପାଇଁ କହିଲି ଯେ ଦୀର୍ଘ 12 ମୋ ଲାଇଫ୍ ଆଜ୍ଞା ବର୍ବାଦ ହୋଇଗଲା, ଦୀର୍ଘ ଗଲା, ସରକାର ବି ମୋର ଶୁଣିନାହାନ୍ତି। ଏ ସରକାର ଆସିଛନ୍ତି, ମୋତେ ନିଶ୍ଚୟ ନ୍ୟାୟ ଦେବେ ଆଜ୍ଞା। ତେଣୁ ମୁଁ ଏତିକି କହିବି। ମ୍ୟାଡ଼ାମ୍, ଆପଣଙ୍କର ଯେତେବେଳେ ଏସବୁ ଘଟଣା ଘଟିଲା ଆଜ୍ଞା, ଆପଣ ଏହା ପୂର୍ବରୁ କାହାକୁ ଆପଣଙ୍କର କାହାକୁ ଜିଲ୍ଲା ସ୍ତରରେ ଯେଉଁ ମୁଁ ଜିଲ୍ଲା କଲେକ୍ଟରଙ୍କୁ ଦେଇଥିଲି, ମୁଁ କପି ରଖିଛି, ଆପଣମାନଙ୍କୁ ଦେବି। ମୋର ସବୁ ରେକର୍ଡ଼ିଂ ମୋ ବାପାଙ୍କର ରଖିଛି, ମୁଁ ଦେବି। ମୋ ଭାଇମାନେ କେମିତି ଧମକ ଦେଇ ତା'ର ରେକର୍ଡ଼ିଂ ବି ରଖିଦେବି। ସେଠି ପମିନା ପାତ୍ର ମୋ ଭାଇମାନଙ୍କୁ ଯେଉଁ ଡାକିଥିଲା, ସେଠି ଶହ ଶହ ଲୋକଙ୍କର ଭିଡ଼ିଓ ରହିଥିଲା। ଗୋଟେ ଲୋକ ସେଠି ମୋବାଇଲ କରିଥିଲା, ସେ ମୋବାଇଲଟି ତାଙ୍କର ଚୋରି ହୋଇଯାଇଛି, ଯେଉଁଥିପାଇଁ ଏ ଭିଡ଼ିଓ ପାଇଁକି ଗୋଟେ ପିଲା ସେଥିରେ ପାଠ ପଢ଼ୁଥିଲା, ତା ପାଠ ବି ନଷ୍ଟ ହୋଇଗଲା। ଯଦି ପୋଲିସ ତାକୁ ସେଦିନ ଗିରଫ କରିଥାନ୍ତା ପମିନା ପାତ୍ରକୁ, ସେ ମୋବାଇଲଟାକୁ ମାନେ ଚୋରି ଆଜି ବି ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସେ ମୋବାଇଲଟିକୁ ତଦନ୍ତ କରି କାଢ଼ିକି ଦିଆଯାଉ। ମୁଁ ଡିସିପିଙ୍କ ପାଖକୁ, ଡିସିପିଙ୍କୁ ବି ପଠାଇଛି ସେ ମୋବାଇଲଟିକୁ। ଆଇଏସିଙ୍କ କହିଲାଙ୍କୁ ସେ ମୋବାଇଲ କେମିତି ବାହାରିବ ସେ ପଚାରୁଛନ୍ତି, କେମିତି ସେ ଭିଡ଼ିଓ ବାହାରିବ, ଯେଉଁଟାକି ସେ କୋର୍ଟରେ କେସ୍ ପଡ଼ିଛି, ହେଲେ ମୁଁ କୋର୍ଟକୁ ଯାଇପାରୁନି। ସେ ଜଟନୀ କୋର୍ଟରେ ମୋତେ ମାରି ଦିଆଯିବ, ସେଥିପାଇଁ ମୁଁ କୋର୍ଟ କଚେରୀକି ଯାଇପାରୁନି ଆଜ୍ଞା। ଦୀର୍ଘ 12 ବର୍ଷ ହେଲା ଏହାଦ୍ୱାରା ତା ଧର କାହିଁକି ଆଜ୍ଞା, ମୋର ଦୋଷ କ'ଣ? ମୁଁ ଜଣେ ମହିଳା ବୋଲି ଜଣେ ମହିଳା ସମ୍ପତ୍ତି ନେଇଯିବ? ମୋର 3 ଭାଇଯାକ ଆଜ୍ଞା, ମୋତେ ନୁହେଁ, ଗାଁରେ ଅନେକ ଲୋକଙ୍କୁ ସେମାନେ ମାରିଛନ୍ତି, ତା'ର ପ୍ରମାଣ ଗାଁ ଲୋକ। ଗାଁ ଲୋକ କେହି ପାଟି ଖୋଲିବେନି ଆଜ୍ଞା, ଯିଏ ପାଟି ଖୋଲିବେ ସେଠି ସେଠି ସେମାନେ ମରା ହେବେ। ଅନେକ ଲୋକଙ୍କୁ ରକ୍ତାକ୍ତ କରିଛନ୍ତି। ମୋତେ ଖରାପ ଲାଗୁଛି ନିଜ ଭାଇମାନଙ୍କ ବିଷୟରେ କହିବା ପାଇଁ। ମୁଁ ଆସନ୍ତା ସୋମବାର ଯିବି ବୋଲି ଭାବିଥିଲି, ଲେଖିଛି ବି, ତ ମୁଁ ଆପଣମାନଙ୍କୁ ମଧ୍ୟ ସରକାରଙ୍କୁ ରଖିଛି, ଲେଖିକି ଜଣାଇ ଦେଉଛି। ତ ମାନେ ମୁଁ ଯିବି ବୋଲି କହୁଛି, କିନ୍ତୁ ଗତକାଲି ମୋର ଯେଉଁ ଜେଜେବାପାଙ୍କ ସମ୍ପତ୍ତି ବିକ୍ରି କରାଗଲା, ମୋର ଅଧିକାରକୁ ବିକ୍ରି କରୁଛନ୍ତି ସରକାର। ମୁଁ ସେ ସବ୍ ରେଜିଷ୍ଟର ଆସିକି ଅଫିସ୍ ଯାଇଥିଲି, ସେଠି ମିଡ଼ିଆମାନଙ୍କୁ ଡାକିଲି, ଏହିସବୁ ପାଲା। ମୁଁ ଗତ ସୋମବାର ଯିବି ବୋଲି ମୁଁ ସେଇଟା ବାହାରିଥିଲି ଯେ ସରକାରଙ୍କୁ ମୁଁ କେଉଁଠି ରହିବି ମୋତେ ଦିଅନ୍ତୁ। ମୋର 10 ବର୍ଷ ହେଲା ରାସନ ଚାଉଳ ଥିଲେ ବି ମୋ ବାପା ମୋ ଭାଇମାନେ ମୁଁ ତାକୁ ବି ଦେଉନାହାନ୍ତି। ବାଟିଏ ସମ୍ପତ୍ତି ଥିଲେ ବି ମୁଁ ସେଥିରେ ଅଧିକାରିଣୀ ନୁହେଁ, ଆଉ ମୁଁ ରାସନ ଚାଉଳ ବି ଅଧିକାରିଣୀ ନୁହେଁ। 12 ବର୍ଷ ହେଲା ମୁଁ ରାସ୍ତାରେ ପଡ଼ିଛି ଆଜ୍ଞା, ସରକାର ମୋ କଥା ନିଶ୍ଚୟ ବୁଝିବେ। ମୋର ନୁହେଁ, ଏମିତି ଅନେକ ନେ ମହିଳାମାନେ ପଡ଼ିଥିବେ, ଯେଉଁଠି ଆଜ୍ଞା ଗୋଟେ ପୁରୁଷଟେ କେବେ କେଉଁଠି ଭାଇଟେ ଦେଖୁଛନ୍ତି କୋର୍ଟକୁ ଯାଉ, ଗୋଟେ ଭଉଣୀଟେ କୋର୍ଟକୁ ଯିବ, କାହିଁକି ଗୋଟେ ଭଉଣୀଟେ କୋର୍ଟକୁ ଯିବ? ଏଠି ବା ସରକାର ମହିଳାଙ୍କୁ ସମ୍ମାନ କରୁଛନ୍ତି। ଆପଣ ଦେଖନ୍ତୁ କିଏ ସେ ଭଉଣୀକି କାଢ଼ିକି ଦେଉଛି ମୋତେ କହିବେ? କେହି ବି ସମ୍ପତ୍ତି କାଢ଼ିକି ଦେବେନି ଆଜ୍ଞା, ସମସ୍ତେ କହିବେ ଭଉଣୀ ତୁ ଯାହା କୋର୍ଟରୁ ନେବୁ। କାହିଁକି ଆଜ୍ଞା, ଏଠି ମହିଳା ଯେତିକି ପୁରୁଷ ସମସ୍ତେ ଗୋଟେ ମାଆ ବାପାଙ୍କ ପେଟରୁ ଜନ୍ମ ହେଉଛନ୍ତି ଆଜ୍ଞା।